ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ଓଡ଼ିଆ ଚ୍ୟାନେଲ, ପ୍ରଥମ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ଓଡ଼ିଆ ପିଲା। ଓଡ଼ିଆ ପିଲା ଏକ ଚ୍ୟାନେଲ ଯାହା ମୁଁ ବହୁତ ଜଲ୍ଦି ଷ୍ଟାର୍ଟ କଲି, ଭାବି ଚିନ୍ତା ବି କଲି। ବହୁତ ଦିନର ଏକ ଆଶା ଥିଲା କି ନାଇଁ, ଓଡ଼ିଆରେ ଗୋଟେ ଚ୍ୟାନେଲ ହେବ, ଓଡ଼ିଆରେ ଗୋଟେ ଭିଡ଼ିଓଟେ ହେବ। ସେଥିପାଇଁ ଓଡ଼ିଆରେ ଚ୍ୟାନେଲ ଆମେ ଷ୍ଟାର୍ଟ କଲୁ, ଓଡ଼ିଆ ପିଲା ଚ୍ୟାନେଲ। ମୁଁ ପ୍ରକୃତରେ କହିବାକୁ ଭାଇମାନେ, ଆପଣମାନଙ୍କ ପାଖକୁ ପ୍ରଥମ ଥର ଆଜି ଓଡ଼ିଆରେ ଆସିଛି। ଓଡ଼ିଆରେ ଆପଣମାନଙ୍କ ସହିତ ବହୁତ କିଛି ଜିନିଷ ସେୟାର କରିବା ପାଇଁ ଚାହେଁ। ଓଡ଼ିଆରେ ବହୁତ କିଛି ଜିନିଷ ଯାହା ମୋତେ ଜଣା ଅଛି, ଯେଉଁଟା ଆମ ନିତ୍ୟଦିନ ଦୁନିଆରେ ଜଣା, ସେ ବିଷୟରେ ଆପଣମାନଙ୍କୁ ଆଦାନ ପ୍ରଦାନ କରିବା, ଆମେ ନିଜ ନିଜ ଭ୍ୟୁ ସେୟାର କରିବା। ଏଇଥିପାଇଁ ଏ ଚ୍ୟାନେଲ ମୁଁ ଷ୍ଟାର୍ଟ କରିଛି। ପାଖାପାଖି ଆମେ 4.5 କୋଟି ଓଡ଼ିଆ। ପ୍ରଥମେ ମୁଁ ସମସ୍ତ ଓଡ଼ିଆ ଭାଇ ଭାଇ ଓ ଭଉଣୀମାନଙ୍କୁ ମୋର ସାଦର ନିମନ୍ତ୍ରଣ ମୋ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ। ଏ ଭିଡ଼ିଓ ଆଜିଠୁ ଏ ଚ୍ୟାନେଲଟି ଷ୍ଟାର୍ଟ ହେବ। ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଟାଇପ୍ର ଭିଡ଼ିଓ ମୁଁ ଦେବି। ଦ୍ୱିତୀୟ କଥା ହେଲା, ଆମେ ମୋ ଦିନ ଦିନ ଜୀବନରେ ଯାହା ଯାହା ଘଟଣା, ଯାହା ଯାହା ଲାଇଫଷ୍ଟାଇଲ୍ ମୋର, ଯାହା ଯାହା ମୋର ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆପଣମାନଙ୍କ ପାଖରେ କିଛି କାମରେ ଆସିବ, ସେଇ ଜିନିଷ ମୁଁ ନିଶ୍ଚିତ ରୂପେ ସେୟାର କରିବି। ଏ ଚ୍ୟାନେଲଟି ଓଡ଼ିଆ ପିଲା କରିବାର କାରଣ ହେଲା, ମୁଁ ଜଣେ ଗର୍ବିତ ଓଡ଼ିଆ। ଓଡ଼ିଆ ହିସାବରେ ମୋତେ ଓଡ଼ିଆ କହିବାକୁ ଭଲ ଲାଗେ। ଓଡ଼ିଆ କହିବା ପାଇଁ କେବେ ବି ମୋ ଜୀବନରେ ଲାଜ ଲାଗେନି ମୋତେ। ମୁଁ ଓଡ଼ିଆ, ମୁଁ ହୃଦୟର ସହ କହୁଛି, ମୁଁ ଓଡ଼ିଆ। ଓଡ଼ିଆ ପିଲା ଆମ ଯେତେବେଳେ ଦେଖିଲି, ବହୁତ ରିସର୍ଚ୍ଚ କଲି ୟୁଟ୍ୟୁବରେ। ଆପଣ ଯେବେ ବି ଯେତେ ବି ରିଜିଓନାଲ ଚ୍ୟାନେଲ ଅଛି, ସେଇ ହିସାବରେ ଦେଖିବାକୁ ଗଲେ ଓଡ଼ିଆ ଚ୍ୟାନେଲର ସଂଖ୍ୟା ବହୁତ କମ୍। ତ ମୁଁ ସମସ୍ତଙ୍କୁ ଭାଇ ଓ ଭଉଣୀମାନେ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କ ପାଖରେ ସେତିକି କିଛି ଜ୍ଞାନ ଅଛି, କିଛି ନା କିଛି ଆପଣଙ୍କ ପାଖରେ ସ୍କିଲ୍ ଅଛି, କିଛି ନା କିଛି ଆପଣଙ୍କ ପାଖରେ ଥିବ। ପ୍ରତି ମଣିଷ ପାଖରେ କିଛି ନା କିଛିଟା ଇନଫର୍ମେସନ୍, କିଛି ନା କିଛି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଭଗବାନ ଦେଇକି ପଠେଇଛନ୍ତି। ତ ଆପଣମାନେ ନିଶ୍ଚିତ ରୂପେ କିଛି ନା କିଛି ଭିଡ଼ିଓ କରନ୍ତୁ ଆଉ ୟୁଟ୍ୟୁବରେ ଆମ ଜ୍ଞାନଟା ଏମିତି ଗୋଟେ ଜିନିଷ, ଗୋଟେ ଛୋଟ ପିଲାଠୁ ବି ଆମେ ବହୁତ ଜିନିଷ ଶିଖିବାର ଅଛି, ଗୋଟେ ବଡ଼ ଲୋକଠୁ ବି ଆମକୁ ଶିଖିବାର ଅଛି। ଏମିତି ଦୁନିଆରେ କୌଣସି ଲୋକ ନାହିଁ, ଭଗବାନ ତାକୁ ତିଆରି କରିନାହାନ୍ତି, ତା ପାଖରେ କିଛି ଜ୍ଞାନ ନଥିବ। କିଛି ନା କିଛି ଜ୍ଞାନ ସମସ୍ତଙ୍କ ମଧ୍ୟରେ ଅଛି। ତ ସମସ୍ତେ ଯଦି ସେଇ ଜ୍ଞାନଟାକୁ ଆମେ ସମସ୍ତ ଭିତରେ ବାଣ୍ଟିବା, ତାହେଲେ ନିଶ୍ଚିତ ରୂପେ ସେ ଜ୍ଞାନଟା ବଢ଼ିବ। ଜ୍ଞାନ କେତେବେଳେ କମିବନି, ଯେଉଁଟା ଆମକୁ ଆମ ପାଠରେ ପଢ଼ା ହେଇଛି। ଆମେ ଛୋଟବେଳୁ ଆମେ ଆମ ଗୁରୁଜୀ, ଗୁରୁମା ବା ଶିକ୍ଷକ ଆମକୁ କହିଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ଚ୍ୟାନେଲ କରିବାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା, ମୁଁ ଓଡ଼ିଆରେ ଗୋଟେ ଚ୍ୟାନେଲ କରିବାର ମୂଳ ଉଦ୍ଦେଶ୍ୟ ହେଲା କି ଓଡ଼ିଆ ଆମର ପାଖାପାଖି 4.5 କୋଟି ଓଡ଼ିଆ ଅଛୁ ଆମେ ଓଡ଼ିଶାରେ। ଆମେ ଯଦି ସମସ୍ତେ ସମସ୍ତଙ୍କ ଆମ ନିଜ ଆମ ଗୋଟେ ଉନ୍ନତ ଜାତି, ଆମର ଓଡ଼ିଆ ପିଲାମାନେ ଆଜିକାଲି ଦୁନିଆରେ ବହୁତ ଜାଗାରେ ଅଛନ୍ତି। ସେମାନେ ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି। ସେମାନଙ୍କର ଲାଇଫଷ୍ଟାଇଲ୍, କେଉଁ ଲୋକ କେତେ କ'ଣ ଆଚିଭମେଣ୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ, ତା ସମସ୍ତଙ୍କୁ ପ୍ରାୟ ଜଣା। ଓଡ଼ିଆ ଲୋକ ଆଜିକାଲି ସବୁ ଜାଗାରେ, ସବୁ ଭାରତର ସବୁ ଶ୍ରେଣୀରେ ଓଡ଼ିଆ ଲୋକ ଏବେ ଅଛନ୍ତି। ତ ମୋ କହିବାର ଉଦ୍ଦେଶ୍ୟ ହେଲା, ଆମେ ଏଇ ସୋସିଆଲ ମିଡ଼ିୟମ୍ ପ୍ଲାଟଫର୍ମରେ ଆମେ ଆହୁରି ଆକ୍ଟିଭ ପାର୍ଟିସିପେସନ୍ କରିବା। ଆମ ନିଜ କଲଚର, ଆମ ନିଜ ଢାଞ୍ଚା, ଆମ ନିଜ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଆହୁରି ଲୋକଲୋଚନକୁ ଆଣିବା। ସେଥିପାଇଁ ଏ ଚ୍ୟାନେଲ ମୁଁ କରିଛି। ଆଉ ଆମର ଯେଉଁ ବହୁତ ଭଲ ଭଲ ଜାଗା ମାନେ ଅଛି, ସେସବୁ ଜିନିଷ ଗୁଡ଼ାକୁ ବି ସେୟାର କରିବାର ଅଛି। ଆଉ ବହୁତ ଗୁଡ଼ିଏ ମାନେ ପର୍ଯ୍ୟଟନ ସ୍ଥଳୀ ଆମ ଓଡ଼ିଶାରେ ଅଛି, ଯେଉଁଟାକି ଆମମାନଙ୍କୁ ସେ ବି ଲୋକଲୋଚନକୁ ଆଣିବାର ଅଛି। ଯଦି ଆମେ ସମସ୍ତେ ମିଳିମିଶିକି ଆମେ ଏଥିରେ କାମ କରିବା, ନିଶ୍ଚିତ ରୂପେ ଆମେ ଆଗକୁ ଯାଇପାରିବା। ଦ୍ୱିତୀୟ କଥା ହେଲା, ଏ ଓଡ଼ିଆ ଚ୍ୟାନେଲ କରିବାର କାରଣ ତ ମୁଁ ଆପଣମାନଙ୍କୁ କହିଲି। ମୁଁ ଦୈନନ୍ଦିନ ଜୀବନରେ ଯାହା ଯାହା କିଛି ଭଲ ଜିନିଷ ଆପଣମାନଙ୍କୁ ଦେଖାଇ ପାରିବି, ସେଇଟା ମୁଁ ଚେଷ୍ଟା କରିବି ଏ ଚ୍ୟାନେଲରେ ଦେଖିବା ପାଇଁ। ଆଉ କିଛି ବି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆସିଲା, ଇନଫର୍ମେସନ୍ ଜାଗା ଆସିଲା, ଟୁରିଂ ଆସିଲା, ଏନି ଭଲ ଖାଇବା ଜିନିଷ ବି ଯଦି ଓଡ଼ିଆ ପାରମ୍ପରିକ ଖାଇବା ଦେଖିବାକୁ ମିଳିଲା, ମୁଁ ଆପଣମାନଙ୍କୁ ଏ ଚ୍ୟାନେଲରେ ଦେଖେଇବି। ଦ୍ୱିତୀୟ କଥା ହେଲା, ଏବେ ତ ମୋ ଚ୍ୟାନେଲ ବିଷୟରେ ଆପଣମାନଙ୍କୁ, ଭାଇ ଓଡ଼ିଆ ପିଲା ଯାହାକି ମୋ ଚ୍ୟାନେଲ, ତା ବିଷୟରେ ଆପଣଙ୍କୁ କହିଲି। ଏବେ ଆସିବା ମୋ ବିଷୟରେ, ମୁଁ କିଏ? ଭାଇମାନେ ଓ ଭଉଣୀମାନେ, ମୁଁ ହେଉଛି ସ୍ମୃତିରଞ୍ଜନ ପ୍ରଧାନ, ଯିଏକି ଯାଜପୁର ଜିଲ୍ଲାର ଏକ ଛୋଟ ଗାଁ ମଙ୍ଗରାଜପୁର, ଯାହା ସୁକିନ୍ଦା ପାଖାପାଖି ଏରିଆରେ ମୋର ଘର। ମଙ୍ଗରାଜପୁର ମୋର ଘର। ସେଠି ମୁଁ ଜନ୍ମ ହେଇଥିଲି। ମୋର ଛୋଟ ଜନ୍ମସ୍ଥାନ ମଙ୍ଗରାଜପୁର, କିନ୍ତୁ ମୋ ବାପା ଏବଂ ମା ପାରାଦ୍ୱୀପରେ ରୁହନ୍ତି। ଛୋଟବେଳେ ଯେତେବେଳେ କି ମୁଁ ଛୋଟ ପ୍ରଥମ କ୍ଲାସ୍ରୁ ଦ୍ୱିତୀୟ କ୍ଲାସ୍ରୁ ମୁଁ ପାରାଦ୍ୱୀପରେ ରୁହେ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପାରାଦ୍ୱୀପରେ ପଢ଼ିଛି। ଦଶମ ଶ୍ରେଣୀ ପଢ଼ିଥିବା ବେଳେ ମୋର ବାପା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲି ଯାଇଥିଲା। ତା ଫଳରେ ଆମେ କଟକ ସିଫ୍ଟ ହେଇଗଲୁ। ବହୁତ ଗୁଡ଼ିଏ ପାରିବାରିକ କାରଣ ହିସାବରୁ କଟକରେ ରୁହେ। ଏମିତି କହିବାକୁ ଗଲେ ଭାଇମାନେ, ମୁଁ ସବୁ ଏରିଆରେ ପାଖାପାଖି ଓଡ଼ିଶାରେ ରହିଛି। ବର୍ତ୍ତମାନ ମୁଁ ସମ୍ବଲପୁରରେ ରୁହେ, ଏଠି କାମ କରେ, ଏଠି ଜବ୍ କରୁଛି ସମ୍ବଲପୁରରେ। ମୋର କର୍ମସ୍ଥଳ ଏବେ ସମ୍ବଲପୁର। ମୋର ଗୋଟେ ଭାଇ ଏବଂ ଗୋଟେ ଭଉଣୀ ଆଉ ମୋର ଗୋଟେ ଛୋଟ ଝିଅ, ମୋର ୱାଇଫ୍, ଏତିକି ଆମ ଫ୍ୟାମିଲି। କହିବାକୁ ଗଲେ ଏତିକି ମୋର ଫ୍ୟାମିଲି। ମୋ ବିଷୟରେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍। ଜୀବନରେ ମୁଁ ଏ ଚ୍ୟାନେଲ୍ କରିବାର ମୂଳ କାରଣ ହେଲା, ଜୀବନରେ ବହୁତ ଲୋକ ବହୁତ କିଛି ଜିନିଷ, ବହୁତ ଦୁଃଖ ସହିଛନ୍ତି, ସୁଖ ବି ଅଛି। ଜୀବନରେ ଦୁଃଖ ଏବଂ ସୁଖ ଦୁଇଟା ପରିପାର୍ଶ୍ୱକ। ଯଦି ଦୁଃଖ ନାହିଁ, ସେଠି ସୁଖ ନାହିଁ। ମୋ ଲାଇଫ୍ରେ ବି ମୁଁ ବହୁତ ଦୁଃଖ ସହିଛି, ସୁଖ ବି ଅଛି, ଦୁଃଖ ବି ଅଛି। ଜୀବନର ଏଇଟା ଗୋଟେ ଗୋଟେ ଲକ୍ଷ୍ୟ। ତ ଦୁଃଖ ସମୟରେ ଭାଙ୍ଗି ଯିବାଟା ଉଚିତ ନୁହେଁ। ଦୁଃଖ ସମୟରେ କେମିତି ଆମେ ନିଜକୁ ନିଜ ଆହୁରି ଶକ୍ତିଶାଳୀ କରି ନିଜେ ଠିଆ ହେଇପାରିବା, ଆଗକୁ ବଢ଼ିପାରିବା, ସେଇ ହିସାବରେ ଆମକୁ ଚାଲିବାକୁ ପଡ଼ିବ। ସେମିତି ଗଲେ ଆମେ ଜୀବନରେ ଶକ୍ତିଶାଳୀ ହେଇପାରିବା। ଭାଇ, ଏଇ ତ ଥିଲା ମୋ ବିଷୟରେ, ମୋ ଚ୍ୟାନେଲ୍ ବିଷୟରେ। ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାର ଥିଲା ଭାଇମାନେ, କି ଏବେ ଯେଉଁ କୋଭିଡ଼-19 ପାଣ୍ଡେମିକ୍ ଚାଲିଛି, ଦୟାକରି, ଏବେ ବି ସହ କୋଭିଡ଼ କେସେସ୍ କମୁନାହିଁ, ଏବେ ବି ସବୁ ଜାଗାରେ ରହୁଛି। ତ ମୁଁ ସବୁ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଯଥାସମ୍ଭବ ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସାରା ବିଶ୍ୱରୁ ଇଏ କୋଭିଡ଼-19 ଆଉ ପ୍ରଭୁ ସହି ହେଉନାହିଁ। ବହୁତ ଦିନ ହେଇଗଲା, ବହୁତ କଷ୍ଟ ହେଇଗଲା। ଏଥିର ପରମ ଭୁକ୍ତଭୋଗୀ ହେଉଛି ମୁଁ। ମୁଁ ଜାଣିଛି ଯେ କଷ୍ଟ କ'ଣ, କୋଭିଡ଼ କ'ଣ। ମୁଁ ଜାଣିଛି ଏ ବିଷୟରେ। ମୁଁ ନିଜେ ବହୁତ ଏଥିରେ କଷ୍ଟ ପାଇଛି, ମୋ ପରିବାର ଲୋକ ବି କଷ୍ଟ ପାଇଛନ୍ତି। ଭଗବାନଙ୍କ କୃପାରୁ ମୁଁ ଆମକୁ ଭଗବାନ ବଞ୍ଚେଇ ଦେଲେ। ତ ସମସ୍ତଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କର, ଦୟାକରି ଦୟାକରି ଘରେ ରୁହ। ଯଦି କମ୍ ହେଇପାରୁଛି, ବାହାରକୁ ଯାଅ। ଏବଂ ଏ କୋଭିଡ଼-19 ଯୁଦ୍ଧରେ ଆମେ ସମସ୍ତେ ଏକାଠି ହେଇପାରିଲେ, ସମସ୍ତେ ମନ ମିଳେଇ ଚାଲିପାରିଲେ ହିଁ ଆମେ କୋଭିଡ଼କୁ ହରାଇ ପାରିବା। ଜଗନ୍ନାଥ ମହାପ୍ରଭୁଙ୍କୁ ମୋର ଏତିକି ପ୍ରାର୍ଥନା, ହେ ପ୍ରଭୁ, ଏ ରୋଗକୁ ଯଥାଶୀଘ୍ର ଆମ ମଣିଷ ସମାଜରୁ ଦୂରେଇ ଦିଅ ପ୍ରଭୁ। ଭାଇମାନେ, ଏଇଟା ଥିଲା ମୋର ବିଷୟରେ, ମୋ ଚ୍ୟାନେଲ୍ ବିଷୟରେ ଆପଣମାନଙ୍କୁ କହିବା। ଆଉ କୋଭିଡ଼-19 ବିଷୟରେ ତ ଆପଣମାନଙ୍କୁ ମୁଁ କହିଲି କି ଦୟାକରି ଆପଣମାନେ ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଏବଂ ଏତିକି ମୁଁ କହୁଛି ଭାଇ ଓ ଭାଇମାନେ, ଏ ମୋର ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ମୋର କଥା, ମୋର ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗେ କି ମୁଁ କିଛି ଇନଫର୍ମେସନ୍ ଟାଇପ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁଛି, ତାହେଲେ ନିଶ୍ଚିତ ରୂପେ ମୋ ଲାଇକ୍, ସେୟାର ବି ମୋ ଚ୍ୟାନେଲ୍କୁ କରିବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଏତିକି କହି ରହୁଛି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।